पुस्तक उन्मोचन साहय करूँ एवं समस्त गोटे पुस्तक धारण कर पुस्तक को उन्मोचन करूँ ରାଜଶାସ୍ତ୍ର ନୈପୁଣ୍ୟ ନାମରେ ଏକ ପୁସ୍ତକ ପ୍ରକାଶ ଉନ୍ମୋଚିତ ହୋଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ପ୍ରକାଶ ସହକାରେ ଏହି ଉତ୍ସାହିତ କରନ୍ତୁ ଏହି କାର୍ଯ୍ୟକ୍ରମକୁ, ଏହି ପୁସ୍ତକ ଉନ୍ମୋଚନକୁ ସାର୍ ମଧ୍ୟ ପ୍ରକାଶ ମାଧ୍ୟମରେ ସମ୍ମାନ ପ୍ରଦର୍ଶନ କରନ୍ତୁ। ଦୀର୍ଘ ଦିନର ପରିଶ୍ରମ ସଫଳ ହେଉଛି ପୁସ୍ତକ ଲାଗିବ ଏବଂ ଏହି ପୁସ୍ତକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଛାତ୍ରଛାତ୍ରୀ ମାନଙ୍କର ଉପକାର ଲାଗିବ, ଏତେ ସନ୍ଦେହ ପ୍ରକାଶ ନାହିଁ। ତେଣୁ ଆଜି ଗୁରୁଙ୍କର ଆଶୀର୍ବାଦରେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ପୁସ୍ତକ ନୂତନ ମଧ୍ୟ ସରିଯାଇଛି ଏବଂ ଆପଣମାନଙ୍କୁ କିଛି କହିବେ ଶ୍ରୀଯୁକ୍ତ ପାତ୍ର ମହୋଦୟ। ଆଜି ସଙ୍ଗୀତାଚାର୍ଯ୍ୟ ରଜନୀକାନ୍ତ ପାଢ଼ୀଙ୍କର ରଚିତ ଉପାଦେୟ ପୁସ୍ତକ ସମଗ୍ର ହିନ୍ଦୁସ୍ତାନ ସଙ୍ଗୀତ ଜଗତ ତଥା ସମସ୍ତଙ୍କ ଛାତ୍ରଛାତ୍ରୀ ଲାଗି ବହୁ ମୂଲ୍ୟ ଉପାଦେୟ ପୁସ୍ତକ ହେବ। ରଜନୀକାନ୍ତ ଗୁରୁ ରଜନୀକାନ୍ତ ପାଢ଼ୀ ସାର୍ ବନ୍ଧୁଙ୍କୁ ଅନେକ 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 ଅଭିନନ୍ଦନ, ତାଙ୍କରି ହାତରୁ ତାଙ୍କରି କଲମରୁ ଏବଂ ଗୁରୁ ତାଙ୍କର ଗୁରୁ ବିଷ୍ଣୁ ମୋହନ ନାୟକଙ୍କ ଆଶୀର୍ବାଦ ସେ ଏଇଭଳିଆ ତାଙ୍କ କଲମ ଚଳଚଞ୍ଚଳ ହେଉ। ପୁଣି ଆମେ ହୁଏତ ଆସନ୍ତା ବର୍ଷ ଆଉ ଗୋଟେ ନୂଆ ରୂପରେ ଆଉ ଗୋଟେ ନୂଆ ବହି ଦେଖିପାରିବା। ପୁଣି ଥରେ ଆମ ମୋ ତରଫରୁ, ନା ବନ୍ଧୁ ନାୟକଙ୍କ ତରଫରୁ, ଅନନ୍ତ ଗୋପାଳ ପଣ୍ଡା ତରଫରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ତରଫରୁ କରତାଳି ଦେଇ ଆସନ୍ତୁ ଗୁରୁ ରଜନୀକାନ୍ତ ପାଣ୍ଡେଙ୍କୁ ମହୋଦୟଙ୍କୁ ଅଭିନନ୍ଦନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ପ୍ରକୃତରେ